ତେଲ 200 ଟଙ୍କା ପକେଇକି ଯାଇଥିଲି ଆଜ୍ଞା ନନ୍ଦନକାନନ ବୁଲିବାକୁ। ନନ୍ଦନକାନନ ଯାଅ ଛାଡ଼ ବାଘ ଭାଲୁ ହାତୀ ଦେଖିବାକୁ ବି ବହୁତ ସ୍ୱପ୍ନ ଥିଲା। ମୁଁ ଆଜ୍ଞା ଯାଇଥିଲି ତଥାପି ପାଠ ଯାକ ଆଜ୍ଞା କିଛି ପଢ଼ିନି। ଯେତେବେଳେ ନନ୍ଦନକାନନ ଆମେ ଏପଟେ ପଶିକି ଗଲି ଦେଖିଲାକୁ ଗେଟ୍ ଆଗରେ ଲେଖା ହେଇଛି ବତ କ'ଣ ଇଂଲିଶରେ ଲେଖା ହେଇଛି ଆଜ୍ଞା। ମୁଁ ତ ମୂର୍ଖ ଲୋକ ମାଟ୍ରିକ ଫେଲ୍ ଇଂଲିଶ ନଟ୍ ଆସିନି ଯାହା ଆଜ୍ଞା ବୁଝିଲେ ଆପଣ ଆଉ। ଯେତେବେଳେ ପଶିକି ଗଲି ଆଜ୍ଞା ବତ ମୁଁ ଭାବିଲି ବତକ ମାନେ ଆମର ସୁଇମିଂ ପୁଲରେ ସର୍କସ ଦେଖୁଛନ୍ତି। ମୁଁ ଭାବି ପଶିଗଲି ଆଉ ପଶିକି ଆଜ୍ଞା ସବୁ ଦେଖିଗଲି ମୋ ମୁଣ୍ଡ ଟିଣ ଆଜ୍ଞା ବାଘ ଭାଲୁ ହରିଣ କ'ଣ ଦେଖିବି ସେ ଶଳା ଯାଇକି ଗଛ ତଳେ କିଏ କି ଜଣେ ବସିକି राम कृष्ण जगन्नाथ प्रेमानंद ये क्या हुआ? क्या हुआ? प्रभु ମୋ ମୁଣ୍ଡ ପୁରା ଆଉ ଗୋଟେ ଦେଖିଲେ ମୁଁ ଆମର କ'ଣ କହିଲେ ଆଜ୍ଞା ସେଠି ଯାଇକି କ'ଣ କାନ ଫୁଲ ଲଗଉଛି ଆଉ ଯାଇକି କେତେ ଚୋରି ଆଲୋ ଉପମା ଆଜ୍ଞା ମୋ ମୁଣ୍ଡ ଗୋଲ ହେଇଗଲା। ମୁଁ ଏଠୁ ବାହାରି ପଡ଼ି ଟକଟକରେ ବାହାରି ପଳେଇ ଆଇଲି। ଆସିକି ଗୋଟେ ଭାଇ ଯାଉଥିଲି ମୁଁ ତାକୁ ପଚାରିଲି ଆଜ୍ଞା ମୁଁ ଆସିଥିଲି ଆଜ୍ଞା ବାଘ ଭାଲୁ ଦେଖିବାକୁ ନନ୍ଦନକାନନକୁ ବାଘ ଭାଲୁଗୁଡ଼ା ବୋଧେ ବଙ୍ଗା ଫଙ୍ଗିଆରେ ଭାସିଗଲେ ନା କ'ଣ? ସେ କହିଲା ଆରେ ଭାଇ ତମେ କେଉଁଠୁ ଆଇଛ? ମୁଁ କହିଲି ଆଜ୍ଞା ବାଙ୍କିକୁ ଆଇଛି। ତାପରେ ସେ ଭାଇ କହିଲେ ତମେ ୟା ଭିତରେ ପଶିଗଲ? ମୁଁ କହିଲି ଆଜ୍ଞା କ'ଣ ହେଲା କି? ଗେଟ୍ ଆଗରେ କ'ଣ ଲେଖା ହେଇଛି ପଢ଼। ମୁଁ କହିଲି ଏଇଟା କ'ଣ ଇଂଲିଶ ତ ଆସିନି ମୁଁ ଲେଖିଲି ବତକ ମାନେ ବତକ ମାନେ ସୁଇମିଂ ପୁଲରେ ସର୍କସ କରୁଛନ୍ତି। ସେ ଭାଇ ମୋତେ ସାଙ୍ଗ କହିଲେ ଆରେ ମୁଖ ପାଠ ସାଠ ପଢ଼ିନୁ ଏଇଟା ବଟନ ଦିଆଗନି ନନ୍ଦନକାନନଟା ହେଉଛି ଆଗ ଛକ ଆରେ ଏଇଟା ବଟନ ଦିଆଗନି। ମୁଁ ଆଜ୍ଞା ଭାଇକି ବତକ ମାନେ ସର୍କସ ଦେଖୁଛନ୍ତି ଆଜ୍ଞା ପଶି ଯାଇଛି ଆଉ ସେଥିରେ ଯୋଉ ବାଘ ଭାଲୁ ସର୍କସ ଆଲୋ ବୋପା ମା ମୁଁ ଭାଇ ଏଠୁ ଚାଲି ମୋର ଦରକାର ନାହିଁ ନନ୍ଦନକାନନ ବୁଲିବାକୁ ହଲି ବୋଲ